ଜୟ ଜଗନ୍ନାଥ ପିଲାମାନେ। ଆଜି ତୁମର ଏକ୍ଜାମ ହୋଇଥିବା ଆନୁଆଲ ବୋର୍ଡ ଏକ୍ଜାମ ସାଇନ୍ସ ସେଟ୍ ଏ ର ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା କ'ଣ କ'ଣ ସବୁ ଆସିଥିଲା। ଚାଲ ଷ୍ଟାର୍ଟ କରିବା। ଦେଖ ଫିଜିକାଲ ସାଇନ୍ସରେ ଆସିଥିଲା ଜାରଣ ଆଉ ବିଜାରଣ ପ୍ରକ୍ରିୟା ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ, ପ୍ରତ୍ୟେକ ଦୁଇଟି ଲେଖା ଉଦାହରଣ ଦିଅ। ଏଇଟା ଦେଖ ଆସିଥିଲା ଜାରଣ ବିଜାରଣ ପ୍ରକ୍ରିୟା। ତା ଅରରେ ଆସିଥିଲା ଇଥାନଲ ଓ ଇଥାନୋଇକ ଏସିଡ ମଧ୍ୟରେ ଦୁଇଟି ଭୌତିକ ଓ ଦୁଇଟି ରାସାୟନିକ ଧର୍ମର ପ୍ରଭେଦ ଲେଖ। এটা 4 ମାର୍କ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ତାପରେ ଆସିଥିଲା ଡବଲ ଆଇରେ ଦେଖ ଆଲୋକର ପ୍ରତିସରଣ କାହାକୁ କୁହାଯାଏ? ଆଉ ଆୟତକାର କାଚ ଗ୍ଲାସ ମଧ୍ୟରେ ପ୍ରତିସରଣ କିପରି ସୃଷ୍ଟି ହୁଏ ଚିତ୍ର ସବୁ ବୁଝାଅ। ଆୟତକାର କାଚ ସ୍ଲାବ ଯୋଉଟା ତମର ଥିଲା। ତାପରେ ଆସିଛି ବିଦ୍ୟୁତ ବିଭବ ପାର୍ଥକ୍ୟ କହିଲେ କ'ଣ ବୁଝ, ଚିତ୍ର ସହ ବର୍ଣ୍ଣନା କର। ଦେଖ ଏଇଟା ଏଇ କ୍ୱେଶ୍ଚିନ୍ ଆସିଛି, ଏଇ କ୍ୱେଶ୍ଚିନ୍ ଟା ସିଲେକ୍ଟିଭ ଥିଲା। ନେକ୍ସଟ 2 ନମ୍ବରରେ ତମର ଆସିଛି 3 ମାର୍କିଆ କ'ଣ, ତୁମକୁ 3ଟି ଟେଷ୍ଟ ଟ୍ୟୁବ ଦିଆଯାଇଛି, ସେଥିମଧ୍ୟରୁ ଗୋଟିକରେ ଅମ୍ଳୀୟ ଦ୍ରବଣ ଓ ଅନ୍ୟ ଗୋଟିକରେ କ୍ଷାରୀୟ ଦ୍ରବଣ ଓ ତୃତୀୟରେ ବିଶୁଦ୍ଧ ଜଳ ଦିଆଯାଇଛି। ତୁମକୁ ଗୋଟିଏ ମାତ୍ର ନୀଳ ଲିଟମସ୍ ଦିଆଯାଇଛି। ସେହି ଗୋଟିଏ ନୀଳ ଲିଟମସ୍କୁ ବ୍ୟବହାର କରି ତୁମେ କିପରି ପ୍ରତ୍ୟେକ ଟେଷ୍ଟ ଟ୍ୟୁବରେ ଥିବା ଉପାଦାନକୁ ଚିହ୍ନିବ। ତାପରେ ଥିଲା ଦେଖ ଏମ୍ଫୋଟେରିକ ଅକ୍ସାଇଡ କିପରି ପ୍ରସ୍ତୁତ, ଉଦାହରଣ ସବୁ ଯାଅ। ଦେଖ ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଏମ୍ଫୋଟେରିକ ଅକ୍ସାଇଡ। ତାପରେ ତମର ଆସିଥିଲା କ୍ୱେଶ୍ଚିନ୍ ଆଧୁନିକ ପର୍ଯ୍ୟାୟ ନିୟମଟି କ'ଣ? ଏହି ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର କିପରି ପରିବର୍ତ୍ତନ ହୁଏ, ଉଦାହରଣ ସହ ଲେଖ। ଦେନ୍ ତାର ଅଛି ଦର୍ପଣର ପରିବର୍ଦ୍ଧନ କ'ଣ, ଏହାର ସୂତ୍ର ପ୍ରତିପାଦନ କର। ଏଇଟା ଦେଖ। ନେକ୍ସଟ ଆଉ ଆସିଥିଲା ତମର କ୍ୱେଶ୍ଚିନ୍ ସମୀପ ଦୃଷ୍ଟି ଦୂରଦୃଷ୍ଟି ମଧ୍ୟରେ 3ଟି ପାର୍ଥକ୍ୟ। ଦେଖ ଏଇଟା କେତେ ଇଜି କ୍ୱେଶ୍ଚିନ୍ ଆସିଥିଲା, ସମୀପ ଦୃଷ୍ଟି ଦୂରଦୃଷ୍ଟି। ତାପରେ ତା ଅରେ ଆସିଛି ବିଦ୍ୟୁତ ଜେନେରେଟରର କାର୍ଯ୍ୟ ପଦ୍ଧତି, ଚିତ୍ର ଦରକାର ନାହିଁ, କେବଳ ତାର କାର୍ଯ୍ୟ ପଦ୍ଧତି ଥିଲା। ନେକ୍ସଟ ଆସିଛି ତମର ବେରିୟମ କ୍ଲୋରାଇଡ ଓ ସୋଡିୟମ ସଲଫେଟ ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ ଓ ସୋଡିୟମ କ୍ଲୋରାଇଡ ଦ୍ରବଣ ପ୍ରଦାନ କରେ। ଏହାର ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ତା ଅରେ ଆସିଛି ତମର ତୁମେ ଯଦି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ଗରମ କର ତେବେ କ'ଣ ମିଳିବ? ଏହି ପ୍ରତିକ୍ରିୟା ପାଇଁ ସମୀକରଣଟି ଲେଖ। ଏଇଭଳିଆ କ୍ୱେଶ୍ଚିନ୍ ଥିଲା। ତାପରେ ରୋଷ୍ଟିଂ କ'ଣ, ଗୋଟେ ଉଦାହରଣ ଦିଅ। ଏଠାରେ ଆସିଥିଲା ତା ଅରେ ଆସିଛି ଜାରକ କ'ଣ, ଗୋଟେ ଉଦାହରଣ ଦିଅ। ରୋଷ୍ଟିଂ ଆଉ ଜାରକ। ତାପରେ ଦେଖ ସମୀପ ଦୃଷ୍ଟି ଥିବା ଜଣେ ବ୍ୟକ୍ତିର ଚକ୍ଷୁ ସମ୍ମୁଖ 2 ବିନ୍ଦୁ 40 ସେଣ୍ଟିମିଟର ଅଟେ। ଏହି ଦୋଷ ଦୂରୀକରଣ ପାଇଁ ବ୍ୟବହୃତ ଲେନ୍ସର ପ୍ରକୃତି ଓ ପାୱାର କ'ଣ ହେବ? ତା ଅରେ ଥିଲା ତାରାଗୁଡ଼ିକ ଦପଦପ ଦେଖାଯାଏ କାହିଁକି। ନେକ୍ସଟ ଦେଖିଦବା। ଦେଖ ଏଟା ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଆସିଥିଲା। 220 ଭୋଲ୍ଟ ବିଦ୍ୟୁତ ଲାଇନ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? ତା ଅରେ ତମର ଆସିଛି ନର୍ମାଲ ଗୋଟେ କ୍ୱେଶ୍ଚିନ୍ ଆସିଛି ଦଣ୍ଡ ଚୁମ୍ବକ ନିକଟକୁ ଆଣିଲେ କମ୍ପାସ ସୂଚୀ କାହିଁକି ବିକ୍ଷେପିତ ହୁଏ। ଏଇଟା ଆସିଥିଲା ତା ଅରରେ। ଯେ ମ୍ୟାଥମେଟିକାଲ କରିବ ଭଲ, ନହେଲେ ଏଇଟା କରିଦବ ତା ଅରରେ। ନେକ୍ସଟ ଦେଖ ତାପରେ ଲାଇଫ ସାଇନ୍ସ କି ଯିବା। ଲାଇଫ ସାଇନ୍ସ ରେ କ'ଣ ଦେଖ ଆସିଛି ଫୁସଫୁସ ମଧ୍ୟରେ ଗ୍ୟାସ ବିନିମୟ କିପରି ହୁଏ ବୁଝାଅ। ତା ଅରେ ଆସିଥିଲା ଏମିବା କିପରି ବହୁ ବିଭାଜନ ପରେ ବଂଶ ବିସ୍ତାର କରେ, ବର୍ଣ୍ଣନା କର। ଭଲ କ୍ୱେଶ୍ଚିନ୍ ଆସିଥିଲା ଦିଟା। ତାପରେ ଦେଖ ଡବଲ ଆଇରେ ଏକ କ୍ରମ ବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂ ସମାନ୍ତର କରି ରଖିଲେ ତାର କାଣ୍ଡ ଓ ଚେର ବୃଦ୍ଧିରେ କି ପରିବର୍ତ୍ତନ ହୁଏ, ଏହା କାହିଁକି ଏପରି ହୁଏ ବୁଝାଅ। ଚିତ୍ର ଅନାବଶ୍ୟକ ଲେଖାଯାଇଛି, ଚିତ୍ର ଦରକାର ନାହିଁ। ତା ଅରେ ବି ଅଛି କ'ଣ ଅର୍ଦ୍ଧ ବିଭାଜନ 1, ଫାଷ୍ଟ ଆଦ୍ୟ ଅବସ୍ଥା 1 ଉପବସ୍ଥା ଗୁଡ଼ିକୁ ବର୍ଣ୍ଣନା କର, ଚିତ୍ର ଅନାବଶ୍ୟକ। ଏଇ ଦୁଇଟାକ ଭଲ କ୍ୱେଶ୍ଚିନ୍ ଦେଖ, ଏଇଟା ଅର୍ଦ୍ଧ ବିଭାଜନ ଯୋଉ ପଡିଥିଲା। ତାପରେ ଦେଖ ସହଜୀବୀୟ ପୋଷଣ କ'ଣ, ଏହା କିପରି ସମ୍ପାଦିତ ହୁଏ, ଉଦାହରଣ ମଧ୍ୟ ବୁଝାଅ। ତାପରେ ଡାର୍ୱିନଙ୍କ ତତ୍ତ୍ୱ ବି ପଡିଛି ତାପରେ। ତାପରେ ନେକ୍ସଟ ଦେଖ ଯବକ୍ଷାରଜାନ ଚକ୍ରର ଏକ ରେଖାଙ୍କିତ ଚିତ୍ର ପ୍ରଦାନ କର। ତା ଅରେ ଥିଲା ଅଙ୍ଗାରକ ଚକ୍ର। ଏଇ ଚିତ୍ର ପଡିଯାଇଛି ଯବକ୍ଷାରଜାନ ଚକ୍ର ଆଉ ଅଙ୍ଗାରକ ଚକ୍ର, ଏଇ ଦିଟା ପଡିଯାଇଛି ଏଥର। ଆଉ ଚିତ୍ର କରିଥିବ, ପ୍ରାୟ ପିଲାମାନେ କରିଛନ୍ତି। ନେକ୍ସଟ ଦେଖ ଇକୋଲୋଜିକାଲ ପିରାମିଡ କ'ଣ, ଏ ସମ୍ବନ୍ଧରେ ଆଲୋଚନା କର। ତା ଅରେ ଥିଲା ବିକାଶ କିପରି ଜଙ୍ଗଲ ବନ୍ୟକ୍ଷୟର କାରଣ ଲେଖ। এই দুইটা জিনিস ইকোଲୋଜିକାଲ ପିରାମିଡ ଥିଲା ଆଉ ବିକାଶ କିପରି ଜଙ୍ଗଲ ବନ୍ୟ ଜୀବ କ୍ଷୟର କାରଣ। ତାପରେ ତମର ଅଛି ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। ତାପରେ ଥିଲା ଜିନ୍ ନାମକରଣ କିଏ କରିଥିଲେ, ତାଙ୍କର ବିଜ୍ଞାନ ଜଗତକୁ ଅବଦାନ କ'ଣ, ଏଇଟା ଥିଲା। ନେକ୍ସଟ ଦେଖ ଆଉ କ'ଣ ଅଛି କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀର ଅନ୍ତ ପରିବେଶରେ ସନ୍ତୁଳନ ରକ୍ଷା କରେ। ତାର ଥିଲା ରେଡ୍ ଡାଟା ବୁକ୍ କ'ଣ, ଏଥିରେ ବିଭିନ୍ନ ରଙ୍ଗ ଥିବା ପୃଷ୍ଠାର ବିଶେଷତ୍ୱ କ'ଣ। ତାପରେ ଦେଖ କେଉଁ ପ୍ରକ୍ରିୟାରେ ଉଦ୍ଭିଦରେ ଉପଜାତ ପଦାର୍ଥ ସୃଷ୍ଟି ହୁଏ, ଅମ୍ଳ ଥିବା ଦୁଇଟି ଉପଜାତ ପଦାର୍ଥର ଉଦାହରଣ ଦିଅ। ତାପରେ ଥିଲା ନ୍ୟୁକ୍ଲିୟୋଡ କ୍ୟାପସିଡ କହିଲେ କ'ଣ ବୁଝ। ତାପରେ ଦେଖ
ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ କହିଲେ କଣ ବୁଝ? ଉଦାହରଣ ସହ ଲେଖ। ତାପରେ ଥିଲା COVID-19 ରୋଗର ଲକ୍ଷଣ ଗୁଡିକ। କେତେ ଇଜି କୋଶ୍ଚିନ୍ ଥିଲା, COVID-19 ଗୋଟେ ପଡିଥିଲା। ଏଇ ତ କୋଶ୍ଚିନ୍ ତମର ଥିଲା।